ଆଜ୍ଞା, ଆମର ଗଞ୍ଜାମ ଦିଗ ପହଣ୍ଡି ମୋ ଘର ଗଞ୍ଜାମ ଦିଗ ପହଣ୍ଡି ଦିଗ ପହଣ୍ଡି ଗୋଟେ ବ୍ଲକ ବୋଧେ ଦେଖିଲେ ଟି ଆଚ୍ଛା ହଉ ନା କ'ଣ ମୋ ନାଁ ସୀମାଞ୍ଚଳ ସୀମାଞ୍ଚଳ ଇଏ ମହାପ୍ରଭୁ ବିଶାଖାପାଟନମ ସୀମାଞ୍ଚଳକ ଆଶୀର୍ବାଦରୁ ଆଚ୍ଛା ହଉ କ'ଣ କେମିତି ଅନୁଭବ କରିଛନ୍ତି ଅନୁଭବ ଆଜ୍ଞା ମୋର ଜଗନ୍ନାଥ ମୋତେ ବେଶୀ ଦୁଃଖ ଦେଇଥିଲେ ହେଲା ମୋର 22 ବର୍ଷ ପୁଅ ସାଧୁ ହେଇଗଲା ହେଲା ସନ୍ନ୍ୟାସ ହେଇଗଲା ସେ ରହିଲେ ମାୟାପୁରରେ 9 ବର୍ଷ ରହିଲେ ବୃନ୍ଦାବନ 10 ବର୍ଷ ରହିଲେ ଏ ନଭେମ୍ବର 9ରେ ତାଙ୍କର ଡେଥ୍ ହେଇଗଲା ବାଇକ୍ରେ ପଡ଼ି ପଡ଼ିଲେ ସେ ରାମଚନ୍ଦ୍ର ଭଳିଆ ପୁଅ ହେଲା ନ୍ୟାୟ ଧର୍ମ ହେଲା ସବୁବେଳେ ଆଧ୍ୟାତ୍ମ ଭଗବାନ ପ୍ରେମରେ 19 ବର୍ଷର ନାମ କୀର୍ତ୍ତନ ପୂଜାପୂଜି କରିକି ବହୁତ ଆନନ୍ଦ ରହିଲା ହେଲା ଜଗନ୍ନାଥ ତାକୁ ଯେତେବେଳେ ମୁଁ ଆଣିବାକୁ ଗଲି ଯେତେବେଳେ ଘରୁ ପଡ଼ିଲା ମୁଁ କହିଲି ବାପାରେ ତୁ ପଳାଇଲୁ ଆଉ ଆମର ଶେଷ ଜୀବନକୁ ଆମକୁ କିଏ ଦେଖିବ ହେଲା ବୋଲେ ବାପା ମୁଁ ପଇସା ଉଠିଯାଇପାରୁନି ମୁଁ ଘରେ ବସିଲେ ପଇସା ଉଠିଦିଏ ହେଲା କା ପୁଅ ଚାକିରି କଲେ ଜଣା ପାଉଛି କା ପୁଅ ବେପାର କଲେ ତାର ବେଳେ ଗୁଡ଼ିକ ହେଲା ଆପଣ ତ ସବୁ ଘର କଥା କହୁଛନ୍ତି ଭଲ କଥା ମହାପ୍ରଭୁ ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଅନୁଭବ କରିଛନ୍ତି ଜଗନ୍ନାଥ ତ ମୋ ମନନାଥ ମୋ ଧନନାଥ ମୋ ଜ୍ଞାନନାଥ ମୋ ପ୍ରାଣନାଥ ମାନେ ମନନାଥ ଧନନାଥ କ'ଣ କ'ଣ ଜ୍ଞାନ ଆପଣଙ୍କୁ ଦେଲେ ଆଉ କ'ଣ ଧନ ଦେଲେ ଟିକେ କହିଲେ ଭଗବାନ ମୋତେ ବହୁତ ଖୁସି ଆନନ୍ଦ ରଖିଥିଲେ ଆମ ଘରେ ସମସ୍ତେ ଆଧ୍ୟାତ୍ମିକ ଲାଇନ୍ ହେଲା ସମସ୍ତେ ନାମ ସବୁବେଳେ ନାମ କରିବା ଘରେ ସମସ୍ତେ ହେଲା ନାମ କୀର୍ତ୍ତନ କରିବେ କିନ୍ତୁ ଏ ବୟସରେ ମୋତେ 31 ବର୍ଷ ହେଲା ମୋତେ ଭଗବାନ ଟିକେ କଷ୍ଟ ଦେଲେ ଆମ ଆଖି ଆଗରେ ସେ ପଢ଼ିଲା ହେଲା ସେଇଟା ଆମକୁ ବେଶୀ ଜଗନ୍ନାଥ ଆମକୁ ସେଇଟା ଏକା ଜଗନ୍ନାଥଙ୍କୁ ଅଭିମାନ କରିକି ଆସିଥିଲି କହିବା ପାଇଁ ହେଲା ମୋତେ ଏତେ ବଡ଼ ଦୁଃଖ ଦେଲ ମୋ ପୁଅକୁ ଥୋଡ଼େଇ ନେଇଗଲ ମୋତେ ନେଇଯାଆନ୍ତୁ ହେଲା ଘର ପୁରା ଆଧ୍ୟାତ୍ମିକ ଘର ଅଧ୍ୟାତ୍ମ ଚିନ୍ତାରେ ଅଛନ୍ତି ତାଙ୍କ ଧନ ସିଏ ନେଇଗଲେ ଆମେ ଆଉ କ'ଣ କରିବା ଆମର ମନ ବୁଦ୍ଧି ଟିକେ କାରଣ ଏ ବୟସରେ ଆମେ ଆଖି ଦେଖିଲୁ ସେ ଜିନିଷଟା ହେଲା 9ରେ ପଡ଼ିଲା ହେଲା ଆମେ ଆଖି ଦେଖିଲା ବହୁତ ବାଧ୍ୟଗଲା ହେଲା ନିଶ୍ଚିତ ଭାବରେ ଯାହା ଯିଏ ଆମକୁ କାନ୍ଧ ଦେବା କଥା ଆମେ ଯେତେବେଳେ ତାକୁ କାନ୍ଧ ଦେଉଛେ ଏଇଟା ବଡ଼ ଦୁଃଖର କଥା ହେଲେ ମୋ ସ୍ତ୍ରୀ କେରଳରେ ଆମ ପୁଅ ଗୋଟେ ଅଛି କେରଳରେ ଆଇଆର୍ମେଣ୍ଟର ଅଛି ହେଲା ତାହେଲେ ଦୁଇଟାକୁ ଆଣୁଛୁ ଜଣେ ଦପଟନ ହେଲା ହେଲା ଜଣେ ଦେବଟ ଚଲୁ ବହୁତ କଷ୍ଟ ହେଲା ପେନ୍ ହେଲା ସେ ତ ସବୁବେଳେ ଜଗନ୍ନାଥଙ୍କ ପ୍ରେମ ରଖିବାର ହେଲେ କାନ୍ଧିକି ଦେଇଛି ବେଶୀ କଷ୍ଟ ହେଲା ଜଗନ୍ନାଥଙ୍କୁ ଡାକିଲା ହେଲେ ସେ ଏସ୍ଟିରେ ଆଇସିରେ ରହିଛି ଜଗନ୍ନାଥ ନିଜେ ଆସେ ହେଲା ଦେଖିଦେଇ ପଡ଼ିଲା ହେଲା ସେ ଉଠିକି କହିକି କାନ୍ଦୁଛି ମୋ ସ୍ତ୍ରୀ ଭଲ ଲାଗେ ମୋତେ ଜଗନ୍ନାଥ ଦେଖିକି ଗଲେ ମୋତେ କିଛି ହେଲେ କହିଲେନି ହେଲା ହଁ ମୋତେ କିଛି ହେଲେ ଜଗନ୍ନାଥ ଆସି ଦେଖିକି ପଡ଼ିଲେ ମୋତେ କିଛି ହେଲେ ଜଗନ୍ନାଥ କହିଲେନି ହେଲା ଏ ବହୁତ କ'ଣ ଜଗନ୍ନାଥ ପ୍ରେମ ସାର୍ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା ସବୁବେଳେ ସବୁବେଳେ ଦେଖିବୁ ଜୟ ଜଗନ୍ନାଥ ସବୁବେଳେ ଆମର ଏ ପତାକା ଲାଗେ ହେଲା ପତାକା ଲାଗେ ଦେଖିବୁ ମ୍ୟାଡ଼ାମଙ୍କର ଭଜନ କୀର୍ତ୍ତନ ସବୁବେଳେ ଶୁଣୁ ଆମେ ସବୁବେଳେ ତାଙ୍କ ଭଜନ ବେଶୀ ଇଚ୍ଛା ଆମର ହେଲା ତାଙ୍କର ମ୍ୟାଡ଼ାମଙ୍କର ଭଜନ କୀର୍ତ୍ତନକୁ ଆମେ ବେଶୀ ଇଚ୍ଛା ବେଶୀ ଭଲ ପାଉଛୁ ତାଙ୍କର ହେଲା ତାଙ୍କର ଭଜନ କୀର୍ତ୍ତନ ଆମେ ସମସ୍ତେ ମଜି ଯାଉଛୁ ହେଲା ଭଗବାନ ପ୍ରେମରେ ଆମକୁ ବହୁତ ଖୁସି ଲାଗୁଛି ଆନନ୍ଦ ମିଳୁଛି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ